ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରାକ୍ ମ୍ୟାଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ ପାଇଁ ନୋଟିଫିକେସନ୍ ଆସିସାରିଛି। ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 2026-27 ବର୍ଷ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ, ରିନ୍ୟୁ ଯେଉଁଟାକୁ କହୁଛନ୍ତି, ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଗ୍ରହଣ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ସେମାନେ ନିମ୍ନ ୟୁଆର୍ଏଲ୍କୁ ଯାଇ ପ୍ରାକ୍ ମ୍ୟାଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ ବା ରିନ୍ୟୁ କରିପାରିବେ। ବର୍ତ୍ତମାନ ଆମେ ଜାଣିବା, ପ୍ରାକ୍ ମ୍ୟାଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ବା ଇଲିଜିବିଲିଟି କ'ଣ। ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2,50,000ରୁ ଉର୍ଦ୍ଧ୍ୱ ହୋଇନଥିବ। ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଓଡ଼ିଶା ରାଜସ୍ୱ ବିଭାଗର ତହସିଲଦାର ବା ଅତିରିକ୍ତ ତହସିଲଦାର କିମ୍ବା ତାହାଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି ହୋଇଥିବା ଆବଶ୍ୟକ। ସିଧାସଳଖ କଥା କହିବାକୁ ଗଲେ, ଯେଉଁ ଆନୁଆଲ୍ ଇନକମ୍ ରହିଛି ପରିବାରର, ସମ୍ପୂର୍ଣ୍ଣ ଭାବେ ଏଠି କହିଛି, ସମସ୍ତ ଉତ୍ସରୁ ଆୟ 2,50,000ରୁ ଉର୍ଦ୍ଧ୍ୱ ହୋଇନଥିବ। ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଥିବା ଆବଶ୍ୟକତା ରହିଛି ବା ଯେଉଁଟା କହୁଛି କାଷ୍ଟ ସାର୍ଟିଫିକେଟ୍। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ସ୍ୱଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍କୁ କ'ଣ କରିବେ ନା state scholarship portal, Odisha state scholarship ପୋର୍ଟାଲରେ ଅପଲୋଡ଼ କରିବାର ଆବଶ୍ୟକତା ରହିଛି। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତାମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାର୍ଥୀମାନଙ୍କ ଅତି କମ୍ରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାର ବି ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଜାଣିବା, ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ କ'ଣ ରହିଛି। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବାର ତାରିଖ, ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେବ କେବେ? 29/7/2026। ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ ରହିଛି 29/9, ମାନେ ସେପ୍ଟେମ୍ବର 2026। ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚର ଶେଷ ତାରିଖ ରହିଛି 9/10/2026। ଜିଲ୍ଲା ଏବଂ ବ୍ଲକ ବା ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନର ଶେଷ ତାରିଖ ରହିଛି 9/11/2026। ତ ନିହାତି ଭାବେ ସମସ୍ତେ ଆବେଦନ କରିନିଅନ୍ତୁ, ଯେଉଁମାନେ ଯୋଗ୍ୟତା ଗ୍ରହଣ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.